ବାହାର ନେଇକି ବାହାରିଲି ଚାଲୁ ମାନେ ଜୟ ଜଗନ୍ନାଥ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଜିତ୍ ସ୍ୱାଇନ୍ ବ୍ଲଗ୍ସ ଆଉ ଗୋଟେ ନୂଆ ଭିଡ଼ିଓ ବର୍ତ୍ତମାନ ସାଙ୍ଗମାନେ ମୁଁ ବାହାରିଛି କେଉଁଠିକି ବିଲକୁ ତ ଚାଲନ୍ତୁ ଦେଖିବା ଆଜି ବିଲରେ କ'ଣ ହେଉଛି ସବୁ ଚାଲନ୍ତୁ ସେଠୁ ଦେଖିବା ବାଟରେ ସବୁ କାଦୁଅ ବର୍ଷା ତ କଣ୍ଟିନ୍ୟୁ ହେଉଥିଲା 4-5 ଦିନ ହେଲାଣି ତ ଆଜି ବର୍ଷା ଛାଡ଼ିଛି ଖରା ବି ହେଉଛି ଚାଲନ୍ତୁ ଦେଖିବା ଆମର ଯେ ଧାନ ବି ରୁଆ ହେବ ତଳି ଉପଟ ଅଛି ତଳି ନେଇକି ଯିବାକୁ ପଡ଼ିବ ଗଳିଆ ପଡ଼ିଛି ଏଇଠି ପାଣି ଯାଉଛି ବନ୍ଧେଇବି ଏଇଠି ମଉସା ତଳି ପଡ଼ିଛନ୍ତି ଏଇ ତଳି ଯିବ କ'ଣ ହେଲା ଭାଇ ଆସୁଛନ୍ତି ଖାଇକି କ'ଣ କହୁଥିଲା ଯିବା ବୋଲି କେଜାଣି ଏଇ ତଳି ସବୁ ବାହାଙ୍ଗିରେ ଯିବ ଆଜି ପାଗଟା ପୁରା ମସ୍ତ ହେଇଛି ବାହାରି ଚାଲୁ କାଦୁଅର ତ ବାଟରେ ଭାଇ ଯାଇ ହେଉନି ଗୋଡ଼ ଖସୁଛି ରାସ୍ତା କେମିତି ହେଇଛି ଯିବା ପାଇଁ ଏ ବାଟରେ ତଳେ ନେଇଯିବ ମୁଁ ତଳି ଆଣିକି ଏଠି ରଖିଛି ଏଇ ବିଲଟା ଆମର ଏବେ ରୁଆଁ ହେବ ମୋର ଭାଇର ଆସୁ ରୁଇଁ ଏବେ ରୁଇଁବୁ ଆମର ଆଉ ଗୋଟେ ବିଲ କାଦୁଅ ହେଉଛି ଚାଲନ୍ତୁ ଦେଖେଇବି ଏଇଟା ଆଗ କାଦୁଅ ହେଉଛି
6 hours later. आज माने जोर से हो जी माने कंटिन्यू 4-5 दिन बरसा होतला एबे किंतु आज खरा हो जी तो अभी लेट हलानी माने काम तो सरला ना गोटे हे गेल तो बाहर लने घर के जीवा चलंत एबे घर पड़ेगा सानो रे एठी मशीन चल मा कोन करछो मो शर्ट टिके सिलाई कर दबो केमती मशीन चले